ରାଜ୍ୟରେ ଭୟଙ୍କର ହେଉଛି କରୋନା ସ୍ଥିତି। ପ୍ରତିଦିନ 500ରୁ ଉର୍ଦ୍ଧ କେସ୍ ଚିହ୍ନଟ ହେଉଥିବା ବେଳେ ମୁଣ୍ଡ ନେଉଛି ମହାମାରୀ। ସବୁଠୁ ଅଧିକ ଚିନ୍ତାଜନକ କରୋନା ରୋଗୀଙ୍କୁ ଚିକିତ୍ସା କରୁଥିବା କୋଭିଡ୍ ଯୋଦ୍ଧାଙ୍କୁ ଅଧିକ ସଂକ୍ରମଣ ହେଉଛି। ଆଜି ପୁଣି 5 ଜଣଙ୍କ ଜୀବନ ନେଇଛି ମହାମାରୀ। ଗଞ୍ଜାମରେ 2, କଟକ, ପୁରୀ, ଭୁବନେଶ୍ୱରରେ ଜଣେ ଲେଖାଏଁ ଆକ୍ରାନ୍ତଙ୍କର ମୃତ୍ୟୁ ହୋଇଛି। ସେପରି ଆଜି 19 ଜିଲ୍ଲାରୁ ଆଉ 570 କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସେଥିମଧ୍ୟରୁ କ୍ୱାରେଣ୍ଟାଇନ୍ ସେଣ୍ଟରରୁ 384 ଓ ସ୍ଥାନୀୟ ଅଞ୍ଚଳରୁ 186 କେସ୍ ଚିହ୍ନଟ ହୋଇଛି। ଏଥିସହିତ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 12,526 ହୋଇଛି। ଆଜି ଗଞ୍ଜାମ ଜିଲ୍ଲାରୁ ସର୍ବାଧିକ 218 ପଜିଟିଭ ବାହାରିଛନ୍ତି। ଭଞ୍ଜନଗର ସିଡିପିଓଙ୍କ ସମେତ ଜଣେ ଷ୍ଟାଫ୍ ନର୍ସ, ଫର୍ମାସିଷ୍ଟ ସଂକ୍ରମିତ ହୋଇଛନ୍ତି। ସେପରି ଟ୍ୱିନ୍ ସିଟିରେ ମଧ୍ୟ ପରିସ୍ଥିତି ସାଂଘାତିକ ହୋଇଛି। ଭୁବନେଶ୍ୱରରେ ଲୋକାଲ କେସ୍ ବଢ଼ୁଥିବା ବେଳେ ଆଜି 38 ନୂଆ ପଜିଟିଭ କେସ୍ ଚିହ୍ନଟ ହୋଇଛି। ସେମାନଙ୍କ ମଧ୍ୟରୁ 26 ଆକ୍ରାନ୍ତ କ୍ୱାରେଣ୍ଟାଇନ୍ ସେଣ୍ଟର ଓ 12 କେସ୍ ସ୍ଥାନୀୟ ଅଞ୍ଚଳର। କଟକରେ ପୁଣି 46 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଥିବା ଜଣାପଡ଼ିଛି। କୋରାପୁଟରେ ଚିହ୍ନଟ 11 ପଜିଟିଭଙ୍କ ମଧ୍ୟରୁ ପୋଡ଼ାଗଡ଼ରୁ ଜଣେ ସ୍ୱାସ୍ଥ୍ୟକର୍ମୀ ଓ ଜଣେ ଅଗ୍ନିଶମ କର୍ମଚାରୀ ରହିଛନ୍ତି। ଆଜି ସଂକ୍ରମିତ ଚିହ୍ନଟ ଅଞ୍ଚଳରୁ 100 ମିଟର ପରିସରକୁ କଣ୍ଟେନମେଣ୍ଟ ଜୋନ୍ ଓ ବଫର ଜୋନ୍ ଭାବେ ଘୋଷଣା କରାଯାଇଛି। ଆଜି କୋରାପୁଟ ଜିଲ୍ଲାରେ ସମୁଦାୟ 11 ପଜିଟିଭ କେସ୍ ଚିହ୍ନଟ ହୋଇଛି। ତନ୍ମଧ୍ୟରୁ ଆମର କ୍ୱାରେଣ୍ଟାଇନ୍ ସେଣ୍ଟରରୁ 6 ଜଣ, ହୋମ୍ କ୍ୱାରେଣ୍ଟାଇନ୍ରୁ ଜଣେ ଏବଂ ଲୋକାଲ କଣ୍ଟାକ୍ଟ କେସ୍ 4 ଜଣ। ସମୁଦାୟ 11 ଜଣଙ୍କ ଭିତରୁ ମେଲ୍ ହେଉଛନ୍ତି 9 ଜଣ ଏବଂ ଫିମେଲ୍ ହେଉଛନ୍ତି 2 ଜଣ। ତା ଭିତରୁ ଆମର ତେଲେଙ୍ଗାନା ରିଟର୍ଣ୍ଣିଂ ଜଣେ ଅଛନ୍ତି, ଯିଏକି ଟିଏମ୍ସିରେ ଥିଲେ, ମ୍ୟୁନିସିପାଲ ଟାଉନ୍ ହଲ୍ ଜୟପୁରରେ। ଆମେ ସେଇଟାକୁ କଣ୍ଟେନମେଣ୍ଟ ଡିକ୍ଲେୟାର କରୁଛୁ। ସିମିଲାରଲି ଜଣେ ଦିଲ୍ଲୀ ରିଟର୍ଣ୍ଣିଂ, ଯିଏକି ହୋମ୍ କ୍ୱାରେଣ୍ଟାଇନ୍ ଅଛନ୍ତି ହାଟପଦା କୋରାପୁଟରେ, ତେଣୁ କଣ୍ଟେନମେଣ୍ଟ ଏରିଆଟା ବି ହାଟପଦା ଏରିଆ ରଖାଯାଇଛି। ସିମିଲାରଲି ଜଣେ ଫାୟାର ପର୍ସନ ହେଲେ ଆଫେକ୍ଟେଡ୍ ହୋଇଛନ୍ତି, ସେ କଟକରୁ ଫେରିଥିଲେ, ସେଠି କଣ୍ଟେନମେଣ୍ଟ ଆମେ କରୁଛୁ ନିୟର ବାଉଣ୍ଡ୍ରି ଅଫ୍ ହାଇଜୁଟ ଇଞ୍ଜିନିୟର ଆର୍ଡବ୍ଲ୍ୟୁଏସ୍ଏସ୍ ଅଫିସ୍ ଆଉ କୋରାପୁଟର ବିଏସ୍ଏନ୍ଏଲ୍ ଷ୍ଟାଫ୍ କ୍ୱାର୍ଟର୍ସ ପାଖରେ। ବଫର ଜୋନ୍ ବି ତାରି ପାଖରେ ଏସ୍ପି ରେସିଡେନ୍ସ ଅଫିସ୍ ଏବଂ ଡିଏନ୍କେପି ଅନ୍ଲାଇନ୍ ରହିଛି। ଆଉ ଜଣେ ହେଉଛନ୍ତି ହେଲ୍ଥ ପର୍ସନେଲ୍ ଅଛନ୍ତି, ଯିଏକି ପୁଡ଼ାଗଡ଼ ସିଏସି ଦଶମନ୍ତପୁରର, ଏବଂ ସେଠି 100 ମିଟର ରେଡିୟସ୍ ଯେଉଁ ଷ୍ଟାଫ୍ କ୍ୱାର୍ଟର୍ ରହିଛି ପୁଡ଼ାଗଡ଼, ସେଟାକୁ ଆମେ କଣ୍ଟେନମେଣ୍ଟ କରିଛୁ ଏବଂ ସେ 100 ମିଟର 200 ମିଟର ରେଡିୟସ୍ ଷ୍ଟାଫ୍ କ୍ୱାର୍ଟର୍ର ସେଟା ବଫର ଜୋନ୍ କରାଯାଇଛି। ଅଧିକ ପଜିଟିଭ ଚିହ୍ନଟ ପରେ ମାଲକାନଗିରି, ଅନୁଗୁଳ, ଢେଙ୍କାନାଳରେ କଟକଣା ପଡ଼ିଛି। ଅନୁଗୁଳକୁ 2 ଜିଲ୍ଲା, ଢେଙ୍କାନାଳକୁ 8 ଓ ମାଲକାନଗିରିକୁ 13 ଜିଲ୍ଲାର ଲୋକଙ୍କୁ ଯିବାକୁ ବାରଣ କରାଯାଇଛି। ହଟ୍ସ୍ପଟ୍ ଅଞ୍ଚଳ ଗଞ୍ଜାମ ଓ ଯାଜପୁରରୁ ଅନୁଗୁଳ ଜିଲ୍ଲାକୁ ଆସୁଥିବା ଲୋକଙ୍କ ପ୍ରବେଶ ନେଇ ବାରଣ କରାଯାଇଛି। ଏନେଇ କଟକଣା ଜାରି କରାଯିବା ସହ ଜିଲ୍ଲାର ବିଭିନ୍ନ ଅଧିକାରୀଙ୍କୁ ଚିଠି ଲେଖି ଏ ଦିଗରେ ତ୍ୱରିତ ପଦକ୍ଷେପ ନେବାକୁ ଜିଲ୍ଲାପାଳ ନିର୍ଦ୍ଦେଶନାମା ଜାରି କରିଛନ୍ତି। ହଟ୍ସ୍ପଟ୍ ଜିଲ୍ଲାରୁ ଆସୁଥିବା ବ୍ୟକ୍ତିବିଶେଷଙ୍କୁ 14 ଦିନିଆ କ୍ୱାରେଣ୍ଟାଇନ୍ରେ ରହିବେ। ସେହିପରି ଢେଙ୍କାନାଳରୁ 8 ଜିଲ୍ଲାର ଲୋକଙ୍କ ପ୍ରବେଶ ମନା କରାଯାଇଛି। ଗଞ୍ଜାମ, ଗଜପତି, ଖୋର୍ଦ୍ଧା, କଟକ, ଯାଜପୁର, ବାଲେଶ୍ୱର, ସୁନ୍ଦରଗଡ଼ ଓ ଅନୁଗୁଳ ଜିଲ୍ଲାରୁ ଆସୁଥିବା ଲୋକଙ୍କ ପାଇଁ ଜାରି ହୋଇଛି କଟକଣା। ସେପଟେ ମାଲକାନଗିରି ମ୍ୟୁନିସିପାଲିଟି ଓ ବାଲିମେଳା ଏନ୍ଏସ୍ସିକୁ 2 ଦିନ ପାଇଁ ସଟ୍ଡାଉନ୍ ଘୋଷଣା କରିଛନ୍ତି ଜିଲ୍ଲାପାଳ। ଆକ୍ରାନ୍ତ ଚିହ୍ନଟ ଅଞ୍ଚଳକୁ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରାଯାଇଛି। ଏହାସହ 13 ଜିଲ୍ଲାର ଲୋକ ମାଲକାନଗିରିକୁ ଯିବା ଉପରେ କଟକଣା ଲାଗିଛି। ଆଉ ଯଦି କେହି ଆସିବେ ସେମାନେ ସରକାରୀ କ୍ୱାରେଣ୍ଟାଇନ୍ ସେଣ୍ଟରରେ ରହିବା ବାଧ୍ୟତାମୂଳକ। ରାଜ୍ୟରେ ଏବେ କରୋନା ପଜିଟିଭ ସଂଖ୍ୟା ବଢ଼ିବାରେ ଲାଗିଥିବା ବେଳେ ଆଗକୁ ସ୍ଥିତି ଆହୁରି ଭୟାବହ ହେବ ବୋଲି ଆଶଙ୍କା କରାଯାଉଛି। ଏଥିପାଇଁ ଆମକୁ ମାସ୍କ ପିନ୍ଧିବା ସହ ସାମାଜିକ ଦୂରତା ଉପରେ ଗୁରୁତ୍ୱ ଦେବା ଆବଶ୍ୟକତା ରହିଛି। ବ୍ୟୁରୋ ରିପୋର୍ଟ, ଦ ଅର୍ଗସ୍ ଡଟ୍ ଇନ୍।